ଆଗରୁ ବାହାରିଥିଲୁ ଆରାଉଣ୍ଡ 50,000 ଖଣ୍ଡେ ତା ସେଇ ଫିଗରଟା ସେଇ ଆଖପାଖ ଅଛି ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଉ କାଳିଆ ତଥ୍ୟକୁ ନେଇ ଖୋଦ ସରକାରରେ ନାହିଁ ତାଳମେଳ ସଚିବ ଗୋଟିଏ କଥା କହୁଥିବା ବେଳେ ନିର୍ଦ୍ଦେଶକଙ୍କ ଚିଠିରେ ରହିଛି ଅଲଗା ତଥ୍ୟ ସେପଟେ ଯୋଜନାରେ ଲକ୍ଷ ଲକ୍ଷ ଚାଷୀଙ୍କୁ କୋଟି କୋଟି ଟଙ୍କା ବାଣ୍ଟିବା ପରେ ଏବେ ଟଙ୍କା ଫେରସ୍ତ ନେବାକୁ ସରକାରଙ୍କ ଯୋଜନା ଆସୁଛି ଏସ୍ଏମ୍ଏସ୍ ତଥ୍ୟ ଅନୁସାରେ ସର୍ବମୋଟ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 50,000 ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ଘୋଷଣା କରାଯାଇଛି ସେପଟେ ନିର୍ଦ୍ଦେଶକଙ୍କ ଚିଠିରେ ରହିଛି 1 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ ତାଲିକାରୁ କଟା ସରିଲାଣି ସରକାରୀ ତଥ୍ୟରେ ତାଳମେଳ ନଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସରକାରଙ୍କ ଖାତାରେ ତୁରନ୍ତ ଟଙ୍କା ଜମା ନ କଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି କୃଷି ବିଭାଗ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଉ ଅର୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ ତ ସେଇଥିରେ ଅଳ୍ପ ଲୋକ ଅଛନ୍ତି ଯେମିତି ମୁଁ କହିଲି ମୋର ଦେନ୍ 98% ଆର୍ ଏନିୱେ ଯୋଗ୍ୟ ଅଛନ୍ତି ତ କିଛି ଅସୁବିଧା ନାହିଁ ଯେଉଁ ଅଳ୍ପ ଯେଉଁ ଗଲା ବର୍ଷ ଆମେ ବିଧାନସଭାରେ ମଧ୍ୟ କହିସାରିଛୁ ଅର୍ ସେମାନଙ୍କୁ ଆମେ ଏବେ ଚକାରରେ ଜଣାଇଛୁ ଯେଉଁ ଆକାଉଣ୍ଟରେ ସେମାନେ ବିଭିନ୍ନ କାରଣରୁ କରିପାରିନଥିବେ ସେମାନେ ଏବେ କରିପାରିବେ ସରକାରଙ୍କ ଏପରି ଘୋଷଣା ପରେ ଆମେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ ସରକାରଙ୍କ ଯୋଗ୍ୟ ଅଯୋଗ୍ୟ ଭାଗ ମାପର ପରିଧିକୁ ପରଖୁ ପରଖୁ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ ଦେଖନ୍ତୁ ଏହି ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଅନ୍ତର୍ଗତ କରଙ୍ଗମାଳ ଗ୍ରାମର ବିପିନ କୁମାର ପଣ୍ଡା କାଳିଆ ଯୋଜନା ଆରମ୍ଭ ହେବା ସମୟରୁ ଲିଷ୍ଟରେ ନାଁ ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି ହେଲେ ଏହାରି ଭିତରେ ବିପିନଙ୍କ ପାଖରେ ପହଞ୍ଚିଛି ସରକାରୀ ନୋଟିସ ଯାହାକୁ ନେଇ ଏବେ ଚିନ୍ତାରେ ଘାରି ହେଉଛନ୍ତି ବିପିନ ଖାଲି ବିପିନ ନୁହନ୍ତି ବରଂ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲଚିତା ଗ୍ରାମର ରଘୁନାଥ ପତିଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଘଟଣା ଯେଉଁଥିପାଇଁ ରଘୁନାଥଙ୍କୁ କିଛି ବୁଦ୍ଧି ବାଟ ନ ଦେଖାଯିବାରୁ ଶେଷରେ ସେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଆମେ କାଳିଆ ଟଙ୍କା ପାଇବା ଲାଗି ଆବେଦନ କରିବା ସତ୍ତ୍ୱେ ବି ଆମକୁ ଟଙ୍କା ମିଳିଲା ନାହିଁ ଏପରି ସ୍ଥଳେ ଆପଣଙ୍କ ପଇସା ଫେରାଇବା ନୋଟିସ୍ ଆମ କଟା ଘାରେ ଚୂନ ଲଗାଇବା ପରି ଲାଗୁଛି କଲା ଇଲେକ୍ସନ ପୂର୍ବରୁ ଆସିଥିଲା ଆଜ୍ଞା କାଳିଆ ଯୋଜନାର ପଇସା ଆମେ ଶୁଣିକରି ଖୁସି ହେଲୁ ଯାହା ହଉ କାଳିଆ ଯୋଜନା ମିଳିବା ବୋଲିକିରି ଲିଷ୍ଟ ବି ଅଛି ଆଜ୍ଞା ଖାତା ନା ଆମର ନାଁରେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିବାର ନେଇକି କିଛି ନାହିଁ ଆଜି ଶୁଣିଲୁ ନୋଟିସ୍ ଆସିଛି ମୋବାଇଲରେ ଯେ ତମେ ସେ କାଳିଆ ଯୋଜନାର ପଇସା ଫେରା ହବ ବୋଲିକିରି ଆମର ଠାନେ ପଇସା ତା ସେମାନେ ନେଇ ଆଜ୍ଞା ଫେରାମୁ କେନ୍ଠୁ ଥିଲେ ତ ଫେରାମୁ ଆମେ ତ ଗରିବ ଲୋକ କେନ୍ଟା ଗୋଟେ ପାଇଲେ ସେ ପଇସାରେ କିଛି ଗୋଟେ କରମୁ ବୋଲିକିରି ଫେର ଲକଡାଉନ ପିରିୟଡ଼ରେ ବସିଛୁ ଏବେ କେନ୍ ଆଡ଼କୁ ଉପାୟ ନାହିଁ ଇ ପ୍ରକାର ପରିସ୍ଥିତି ଯଦି ସରକାର କରିବେ ବୋଲେ ଆମେ କେନ୍ତା ଚଲମ କରିବୁ ଯେତେବେଳେ ଇଲେକ୍ସନ ପତ୍ର ସରିଗଲା କାଳିଆ ପଇସା ତି ଜିତିଗଲା ଇଛନ୍ ଯୋଗ୍ୟ ହିତାଧିକାରୀ ମାନଙ୍କର ପାଖେ ବି ନୋଟିସ୍ ମାନେ ପଠେଇ ଦେଇଛେ ଯେ ତମେ ଟଙ୍କା ମାନେ ଫେରସ୍ତ କର ନାଇଁ ଫେରାଲେ ତମକେ ତମ ନାଁରେ ଏଫଆଇଆର କରମୁ ରିକଭରି କରମୁ ବୋଲୁଛେ ତ ଇନୁ ଆମେ ଜାଣିପାରୁଛୁ ଯେ ସରକାର କେତେ ଆଗ୍ରହ ଅଛି ଚାଷୀମାନଙ୍କର ଉନ୍ନତି ଉପରେ ନେ ସେମାନଙ୍କେ ଖାଲି ଭୋଟ ଜିତିବାର ଜରୁରୀ ଥିଲା ଚାଷୀର କୌଣସି ଉନ୍ନତି ସଙ୍ଗେ ତାଙ୍କର ମତଲବ ନେଇଥାଇ ହେଥିରକା ଯୋଜନା ବନାଇଲେ ଭୋଟ ଜିତି ସାରିଲେ ଏବେ ପଇସା ମାନେ ଫିରା ହବ ବୋଲୁଛନ୍ ନୋଟିସ୍ ମାନେ ବଡ଼ ବଡ଼ ନୋଟିସ୍ ମାନେ ସରକାର ପଠେଇ ଦେଇଛେ ସବକେ ନିର୍ବାଚନ ପୂର୍ବରୁ ତରବରିଆ ଭାବେ ହିତାଧିକାରୀ ଚିହ୍ନଟ କରି ବାଣ୍ଟି ଦେଲେ ଟଙ୍କା ଏବେ ଟଙ୍କା ଫେରାଇବାକୁ କହିବାରୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି କାଳିଆ କଳଙ୍କ ଯାହା ସ୍ପଷ୍ଟ କରୁଛି ସରକାରଙ୍କ ରାଜନୈତିକ ଏଜେଣ୍ଡାକୁ ରାଜନୈତିକ ଉଦ୍ଦେଶ୍ୟ ରଖି କାଳିଆକୁ ଗୋଳିଆ କରିଥିଲେ ରାଜ୍ୟ ସରକାର ଆଉ ଏବେ ଧୀରେ ଧୀରେ କାଳିଆ କଳଙ୍କ ସାମ୍ନାକୁ ଆସୁଛି ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ନର୍ଗସ୍ ଅଟେ।